जिंदाबाद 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 नरेंद्र मोदी प्रधान जिंदाबाद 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 ରାଜ୍ୟରେ ଚବିଶ ବର୍ଷ ହେଲା ଗୋଟେ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ଅଛି, ବିଜୁ ଜନତା ଦଳ ସରକାର। ତାଙ୍କର ବିଫଳତା ପ୍ଲସ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ ବର୍ତ୍ତମାନ ଲୋକଙ୍କୁ ଯାଉଛୁ। ଦେଖ, ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପାଞ୍ଚ ଥର ବିଧାୟକ, ଆମର କୌଣସି ଜିଲ୍ଲାରେ କୌଣସି ସେମିତି ଉନ୍ନତିମୂଳକ କାର୍ଯ୍ୟ ଆଖି ଦୃଷ୍ଟିରେ କାମ ସେ କରିନାହାନ୍ତି। ଅନ୍ୟ ଜିଲ୍ଲାରେ ଯାହା ହେଇଛି ଆମ ଜିଲ୍ଲାରେ ମଧ୍ୟ ତାହା ହେଇଛି। ବିଭିନ୍ନ ପଦପଦବୀରେ ଥିଲେ ମଧ୍ୟ ଆମ ଜିଲ୍ଲାରେ କୌଣସି ସେମିତି କିଛି ଉନ୍ନତି କରିନାହାନ୍ତି। ଚାଷୀ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ଆମର ଜଳସେଚନ ହେଉ, କିମ୍ବା ପିଇବା ପାଣି ହେଉ, କିଛି କିଛି କରିନାହାନ୍ତି, ନୂତନ ତ କିଛି ନାହିଁ। ତେଣୁ ସରକାରଙ୍କର ଗୋଟେ ବିଫଳତା, ଗୋଟେ ପ୍ରକ୍ସି ପ୍ରକାର ସରକାର ଏଇଟା। ତେଣୁ ଆମେ ଜନସାଧାରଣ ବର୍ତ୍ତମାନ ଆକୃଷ୍ଟ ହୋଇକି ରହିଛନ୍ତି। ତ ଆମେ ମୌଳିକ ସମସ୍ୟା ନେଇକି ଆମେ ଗ୍ରାଉଣ୍ଡରୁ ଲୋକମାନଙ୍କ ପାଖରେ ବର୍ତ୍ତମାନ ଜଡ଼ିତ ହୋଇକି ଅଛୁ। ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ, ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। କାଲିଟା ଆସିବା କଥା କାଲି।